ବିପଦରେ ଭିତର କନିକା ହେନ୍ତାଳ ବନ ପ୍ରତି ବଢୁଛି ବିପଦ ଲୋପ ପାଇବାରେ ଲାଗିଛି ଲୁଣା ଜଙ୍ଗଲ କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ବ ଓ ଗୌରବ କୁହାଯାଉଥିବା ଭିତରକନିକା ଓ ଗୈରମଥା ଏବେ ଅସୁରକ୍ଷିତ ଏହି ଅଭୟାରଣ୍ୟକୁ ଘେରି ରହିଥିବା ହେନ୍ତାଳ ଜଙ୍ଗଲ ଏବେ ବିଲୁପ୍ତ ହେବାକୁ ବସିଲାଣି ମହାକାଳପଡ଼ା ଓ ରାଜନଗର ବ୍ଲକର ସମୁଦ୍ର ଓ ଜଙ୍ଗଲ ତଟବର୍ତ୍ତୀ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ହେନ୍ତାଳ ଓ ବହ୍ନି ଜଙ୍ଗଲ କାଟି ବାସଗୃହ ସାଙ୍ଗକୁ ବେଆଇନ ଚୁଙ୍ଗୁଡ଼ି ଘେରି ନିର୍ମାଣ କରୁଛନ୍ତି ଯେଉଁଥିପାଇଁ ନଷ୍ଟ ହେବାରେ ଲାଗିଛି ଜଙ୍ଗଲ ଆଉ ସବୁ ଜାଣି ପ୍ରଶାସନ ଚୁପ୍ ବସିଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍ ଏଭଳିଆ ସୁନ୍ଦର ପରିବେଶ ସାରା ବିଶ୍ୱରେ ଯାହାର ନାଁ ଅଛି ସେଭଳିଆ ପରିବେଶକୁ ଆମେ ଯଦି ସୁରକ୍ଷିତ ରଖିପାରିବା ତାହେଲେ ଆମର କେନ୍ଦ୍ରାପଡ଼ାରେ ଏଇଟା ଗୋଟେ ଗୌରବ ଏବଂ ଏଇ ଏହାଦ୍ୱାରା ଯେଉଁ ଜୈବିକ ସନ୍ତୁଳନ ରହିବ ଯାହାଫଳରେ ଆମେମାନେ ଟିକେ ଆମମାନଙ୍କର ମାନେ ଆମମାନେ ଯେଉଁ ଇଏ କରୁଛି ବସବାସ କରୁଛି ଅଞ୍ଚଳରେ ଆମମାନେ ଶାନ୍ତିରେ ରହିପାରିବା ତେଣୁ ଆକୁ କ'ଣ କରାଯାଉଛି ନା ବିଭିନ୍ନ ଉପାୟରେ ଆକୁ ଧ୍ୱଂସ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ଯଦି ହେନ୍ତାଳ ବନକୁ ହେନ୍ତାଳ ବନର ସୁରକ୍ଷା କରିପାରିବେ ତାହେଲେ ଏଇ ମାନେ ଭିତରକନିକା ସୁରକ୍ଷିତ ହେବ ଆମ ପରିବେଶ ସୁରକ୍ଷିତ ହେବ ଆମମାନେ ଗୋଟେ ସୁସ୍ଥ ପରିବେଶରେ ବଞ୍ଚିପାରିବା ଯେତେବେଳେ 1971 ମସିହାରେ ଭୟଙ୍କର ମହାବାତ୍ୟା ହେଲା ସାମୁଦ୍ରିକ ଝଡ଼ ହେଲା ଏଠି ରାଜନଗର ମହାକାଳପଡ଼ାରୁ ଲକ୍ଷ ଲକ୍ଷ ହଜାର ହଜାର ଲୋକ ଭାସିଗଲେ ତତ୍କାଳୀନ ସମୟରେ ଭିଏତନାମରୁ କିଛି ବିଶେଷଜ୍ଞ ଆସିଥିଲେ ଯେଉଁମାନେ କହିଲେ ସମୁଦ୍ର ବେଳାରେ ମାନେ 1 କିଲୋମିଟର ବ୍ୟାପି ବିରାଟ ହେନ୍ତାଳ ବେଳ ଦରକାର ନଚେତ ଦିନେ ସମୟ ଆସିବ ଉପକୂଳବାସୀ ସବୁଠାରୁ ବେଶୀ ଦୁଃଖ ଭୋଗିବେ ଯାହାଫଳରେ ସାତଭାୟା ନିଶ୍ଚିନ୍ନ ହୋଇଗଲା ଭୂଗୋଳରୁ ଅଗର୍ନାସୀ ଗଲା ବର୍ତ୍ତମାନ ସମୁଦ୍ର ଏଭଳି ଭାବରେ ଗତି କରିବ ଯାହାଫଳରେ ଭିତରକନିକା ମଧ୍ୟ ନିଶ୍ଚିନ୍ନ ହୋଇଯିବ ମହାକାଳପଡ଼ା ରାଜନଗର ମଧ୍ୟ ନିଶ୍ଚିନ୍ନ ହୋଇଯିବ ଗୋଟେ ଭୟଙ୍କର ସମୟକୁ ଆମକୁ ସାମ୍ନା କରିବା ପାଇଁ ପଡ଼ିବ ବିଶ୍ୱ ପ୍ରସିଦ୍ଧ ଗହିରମଥା ଅଲିଭ୍ ରିଡ୍ଲେ କଇଁଚଙ୍କ ସୁରକ୍ଷା ପାଇଁ ହେନ୍ତାଳ ଜଙ୍ଗଲର ଆବଶ୍ୟକତା ରହିଛି ଏଥିପାଇଁ 1995 ମସିହାରେ ସରକାର ନୂତନ ହେନ୍ତାଳ ଜଙ୍ଗଲ ସୃଷ୍ଟି କରିବା ପାଇଁ ତତ୍ପର ଥିଲେ ମାତ୍ର ଏପର୍ଯ୍ୟନ୍ତ ନୂତନ ଜଙ୍ଗଲ ତ ହେଲା ନାହିଁ ବରଂ ପ୍ରକୃତି କୋଳରେ ଥିବା ଜଙ୍ଗଲ ସଫା ହେବାରେ ଲାଗିଛି ବନ ବିଭାଗର ଅଗୋଚରରେ ମାଫିଆମାନେ ଜଙ୍ଗଲ ଲୁଟ୍ କରୁଥିବା ଅଭିଯୋଗ ହୋଇଛି ଏ ସମ୍ପର୍କରେ କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜର ମତାମତ ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି ନାଇଁ ହେନ୍ତାଳ ବନପତି ସରକାର ଯତ୍ନବାନ ହେବା ଦରକାର କାହିଁକିନା ଧୀରେ ଧୀରେ ଯେଉଁଭଳି ସମୁଦ୍ର ଖାଇ ଖାଇ ଚାଲିଛି ଯଦି ହେନ୍ତାଳ ବନ ରୋପଣ ନ କରାଯାଏ ତାହେଲେ କିଛି ଦିନ ପରେ ଏ ଅଞ୍ଚଳ ସବୁ ଜଳାଶୟ ହୋଇଯିବ ପରିବେଶ ଅନେକ ସ୍ଥାନରେ ଜଙ୍ଗଲ କ୍ଷୟ ହେଉଛି ଜଙ୍ଗଲ କ୍ଷୟ ହେବା ଦ୍ୱାରା ଯେ ଠିକ୍ ସମୟରେ ବର୍ଷା ହୋଇପାରୁନି ଏବଂ ଠିକ୍ ସମୟରେ ପରିବେଶର ସନ୍ତୁଳନ ଠିକ୍ ରହୁନି କିନ୍ତୁ ଏଇଆକୁ ଆମେ ଲକ୍ଷ୍ୟ କରି ଅନେକ ଜାଗାରେ ମଧ୍ୟ ସବୁଜ ବଳୟ ସୃଷ୍ଟି କରୁଛୁ ଜଙ୍ଗଲ ନୂତନ ଜଙ୍ଗଲ ସୃଷ୍ଟି କରୁଛୁ ଆଉ ତା ପାଇଁ ଆମେ ସମସ୍ତ ଯତ୍ନଶୀଳ ମଧ୍ୟ ଅଛୁ ଭାରତ ସରକାରଙ୍କ ବନ ସର୍ବେକ୍ଷଣ ସଂସ୍ଥା 2013 ରିପୋର୍ଟ ଅନୁସାରେ ଦେଶରେ 4628 ବର୍ଗ କିମି ଲୁଣା ଜଙ୍ଗଲ ରହିଛି ଓଡ଼ିଶାରେ ମାତ୍ର 213 ବର୍ଗ କିମି ଲୁଣା ଜଙ୍ଗଲ ରହିଛି ସେଥିମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅର୍ଥାତ୍ ଭିତରକନିକାରେ 183 ବର୍ଗ କିମି ଲୁଣା ଜଙ୍ଗଲ ରହିଛି ରାଜ୍ୟରେ ପ୍ରାୟ 85% ଲୁଣା ଜଙ୍ଗଲ କେନ୍ଦ୍ରାପଡ଼ାରେ ରହିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ପ୍ରକୃତିର ବରଦାନ ହେନ୍ତାଳ ବନ ମାନବ ସମାଜ ଓ ଜନଜୀବନ ପାଇଁ ଏହାର ଅବଦାନ ଅନେକ ମାତ୍ର ଜଳବାୟୁ ପରିବର୍ତ୍ତନ ରକ୍ଷଣାବେକ୍ଷଣ ଅଭାବ ଓ ସୁରକ୍ଷା ଅଭାବରୁ ଏହି ବଣ ଲୋପ ପାଇବାରେ ଲାଗିଛି କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ୍ ସରୋଜଙ୍କ ସହ ପ୍ରଭାତ ଲେଙ୍ଗାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍